ସାଙ୍ଗମାନେ ମୁଁ ଆଜି ଗୁଲୁଗୁଲା ତିଆରି କରୁଛି। ଗୁଲୁଗୁଲାଟି କେଉଁ ପ୍ରୋସେସ୍ରେ ମୁଁ ତିଆରି କରିଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ଏଇ ଗିନାରେ 2 ଗିନା ଅଟା ନେବି। ଆପଣମାନେ ଯେତିକି ଅଟା ନେବେ ତାର ଅଧା ସୁଜି ନେବେ। ଏ ଦେଖନ୍ତୁ ମୁଁ 2 ଗିନା ଅଟା ନେଇଥିଲି, ମୁଁ ଏବେ 1 ଗିନା ସୁଜି ନେଉଛି। ଏବେ ଏଥିରେ ଲୁଣ ଦେବି, ପାନ ମଧୁରୀ ଦେବି। ପାନ ମଧୁରୀଟା ଦେବେ ନିହାତି, କାହିଁକିନା ସେଇଟା ଭଲ ଫ୍ଲେଭର ଆଣେ। ଏଥିରେ ଅଧାରୁ କମ୍ ଖାଇବା ସୋଡ଼ା ନେବେ, କାହିଁକିନା ଅଧିକ ଦେଲେ ଗୁଲୁଗୁଲାଟି ତେଲରେ ଖୋଲିଯିବ। ଏବଂ ମୁଁ ଏବେ ଏଥିରେ ରିଫାଇନ୍ ତେଲ ଆଡ଼୍ କରିବି। ଆପଣମାନେ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଅଟା ସୁଜି ଅନୁସାରେ ଆମେ ତେଲ ଦେବା। ମୁଁ ଏଥିରେ 4 ଚାମଚ ନେଇଛି। ଆପଣମାନେ ଏଥିରେ ଚିନି ଦେବେ, ଯେତିକି ସୁଜି ନେଇଛନ୍ତି ସେତିକି ହିଁ ଚିନି ନେବେ। ସ୍ୱାଦ ଅନୁସାରେ ଆପଣମାନେ ଚିନି ନେବେ। ମୁଁ ଏଥିରେ ଚିନି ଦେଇନାହିଁ, ମୁଁ ଏଥିରେ ଗୁଡ଼ ଆଡ଼୍ କରିବି, ସେଥିପାଇଁ ମୁଁ ଏଥିରେ ଚିନି ଦେଇନାହିଁ। ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ଏମିତି ୟାକୁ ସବୁ ଏମିତି ମିଶାଇ ନେବା। ଏ ଦେଖନ୍ତୁ ଏମିତି ଗୋଳେଇ ନେବେ, ଏମିତି ଗୋଳେଇ ନେବେ। ଏମିତି ମୁଠା କଲେ ଯେମିତି ଏମିତି ମୁଠା ହେଇଯିବ। ଦେଖନ୍ତୁ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଥିରେ ଗୁଡ଼ ଆଡ଼୍ କରିବି। ଆପଣମାନଙ୍କୁ କହିଥିଲି ଯେ ଆପଣମାନେ ଚିନି ମଧ୍ୟ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଆପଣ ଯେମିତି ମିଠା ନେବେ। ଆଉ ପାଣି ମଧ୍ୟ ଯେଉଁ ଗିନାରେ ଆପଣମାନେ ଅଟା ନେଇଥିଲେ ସେଇ ଗିନାରେ ଅଳ୍ପ ଅଳ୍ପ କରି 1 ଗିନା ପାଣି ନେବେ, ତାକୁ ଅଳ୍ପ ଅଳ୍ପ କରି ଆପଣମାନେ ଗୋଳେଇବେ। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବି। ଦେଖନ୍ତୁ ମୁଁ 1 ଗିନା ପାଣି ନେଇଥିଲି, ମୋର ଟିକେ ସର୍ଟ ହେଇଗଲା। ମୁଁ ଏବେ ଆଉ ଅଳ୍ପ ପାଣି ଆଡ଼୍ କରିବି। ଆପଣ ଯେତିକି ପାଣି ଲାଗିବ ସେତିକି ଆଡ଼୍ ଦେବେ। ଦେଖନ୍ତୁ ଏମିତି ଗୋଳେଇବେ। ଆପଣମାନେ ପ୍ଲେନ୍ କରିବେନି, ୟାକୁ ଏମିତି ଖଦଡ଼ି ଖଦଡ଼ି ରଖିବେ। ତାକୁ ଆମେ 20 ମିନିଟ୍ 15ରୁ 20 ମିନିଟ୍ ଭିତରେ ଆମେ ୟାକୁ ଘୋଡ଼େଇ ନେବା। ଯେମିତି ଅଟା ଆମେ ଚକଟେ ସେମିତି ୟାକୁ ଆମେ ଏମିତି ନରମା କରିକି ଗୋଳେଇ ନେବା। ୟାକୁ ଆମେ ଏମିତି ଘୋଡ଼େଇ ନେବା। 15-20 ମିନିଟ୍ ପରେ ଆମେ ୟାକୁ ତିଆରି କରିବା। ଏବେ ଆମର 20 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ ଏମିତି ଖଦଡ଼ି ଖଦଡ଼ି ରହିବ। ଏମିତି ଛୋଟ ଛୋଟ ଗୁଳା କରିନେବୁ। ଏମିତି ସବୁ ଛୋଟ ଛୋଟ ଗୋଲ କରିନେବେ। ଏବେ ମୁଁ ମାଟି କଢ଼େଇରେ ରିଫାଇନ୍ ତେଲ ନେଇଛି। ଏ ମତରେ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରି ଏମିତି ପକାଇ ନେବି। ଏମିତି ଦେଖନ୍ତୁ ଦେଖନ୍ତୁ ଆମର ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ୟାକୁ ଅଳ୍ପ ଅଳ୍ପ କରି କାଢ଼ି ନେବି। ଦେଖନ୍ତୁ ଗୁଲୁଗୁଲା ଆମର ସବୁ ପ୍ରସ୍ତୁତ ହେଇଗଲା। ସାଇ ଗୋଟେ ଖାଇକି ଦେଖିଲୁ। ଏ ଦେଖନ୍ତୁ ମୋର এই ରେସିପିଟି କେମିତି ଲାଗିଲା ଆପଣମାନେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।